ହଁ ଗୋଟେ ଏସ୍ଓପି, ଯେତେବେଳେ ଜେଲରୁ ଗୋଟେ ଅପରାଧୀକୁ ଅଣାଯାଏ ଟ୍ରିଟମେଣ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ଥାଏ, ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, ହୁଏତ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରଟା ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଆଜ୍ଞା। ଯୋଉ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଏ ସେମାନେ ଏସ୍କର୍ଟ କରି ଆଣନ୍ତି, ଆଗରେ ଗୋଟେ ଗାଡି ଯାଏ, ଯୋଉ ଆଜ୍ଞା ଯୋଉ ଅଫିସର ଏଇ ତାକୁ ଧରିଥିଲେ କାହାକୁ ନା ଆପଣଙ୍କର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କି ସେ କଥା ପଡୁଛି, ସିଏ କଣ ଚିନ୍ତା କରୁଥିଲା, ସିଏ କୋଉ ପ୍ରକାର ବ୍ୟବସ୍ଥା କରି ଧରିଥିଲେ ତାକୁ, ଝାଡ଼ଖଣ୍ଡ ବଳୁ ଯାଇ ଧରିଥିଲେ। ସେ କଥା ଆସୁଛି ଏଇ ଯୋଉ ଘଟଣା ଘଟୁଛି ଆଜି, ତା ପାଇଁ ଖାଲି ପୋଲିସକୁ ଦାୟୀ ଦେଲେ ହବନି, ଆ ପଛରେ ଆଉ କଣ ଅନ୍ତରାଳରେ ଅଛନ୍ତି କୋଉ ମାନେ, ସେ ସମସ୍ତ ତଥ୍ୟକୁ ଆଜି ଇନଭେଷ୍ଟିଗେସନ କରିବାକୁ ପଡିବ। କାହିଁକି ନା ଖାଲି ଦି ଜଣ କନେଷ୍ଟବଳ ମାର ମାର ଭଣ୍ଡାରିଆକୁ ମାର, ଦିଟା କନେଷ୍ଟବଳକୁ ହଟେଇ ଦେଲେ କାମ ହବନି ଆଜ୍ଞା। ଯୋଉ ପୋଲିସ ବାବୁ କହିଲେ ତାଙ୍କ କଥାରେ ମୁଁ ଏକମତ ଯେ କଟକରେ ଆଜ୍ଞା ମାଳ ମାଳ ପୋଲିସ, କଥା ଆସୁଛି କଣ କଟକ ପୋଲିସ ବର୍ତ୍ତମାନ ମାସ୍ ଚେକିଂରେ ବ୍ୟସ୍ତ, କଟକ ପୋଲିସ ବର୍ତ୍ତମାନ ହେଲମେଟ ଚେକିଂରେ ବ୍ୟସ୍ତ, ଏ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଯାଉ, ଅସୁବିଧା କଣ ଅଛି, ତାଙ୍କର ସେଥିପ୍ରତି ନିଘା ନାହିଁ। ସେମାନେ କେମିତି କଣ କୋଉ ବାଟେ ଆପାୟିତ ହେବେ ବା ଆପାୟିତ କରିବେ ସେ ବ୍ୟବସ୍ଥା ଭିତରେ ସିଏ ଅଛନ୍ତି। ସୋ ଆକୁ ଯୋଉମାନେ ସୁପରଭାଇଜ କରୁଛନ୍ତି ସେମାନେ କେମିତି ଖୁସିରେ ଅଲଗା ଅପସନ ଖୁସି କରିବେ ସେ ଚିନ୍ତା ଭିତରେ ଅଛନ୍ତି ଆଜ୍ଞା। ଦେଖନ୍ତୁ ଯୋଉ ଦିନ ଏ ମେଡିକାଲରେ ଆପଣ ଦେଖନ୍ତୁ, ମେଡିକାଲରେ ସିକ୍ୟୁରିଟି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡି ପଡିଛି, ଇଏ ଆଜିଆ କଥା ନୁହେଁ। ଏସ୍ସିବି ମେଡିକାଲର ଏମ୍ଏଚ୍ ଜଣେ ଆମର ମାନସିକ ୱାର୍ଡ ଅଛି, ପ୍ରତି 2 ମାସକୁ ଥରେ କିଛି ଲୋକ ପଳାନ୍ତି, ସୁଇସାଇଡ କରନ୍ତି, ମାରି ଦିଆଯାଏ, ଏସବୁ ଘଟଣା ଘଟେ, ତା ସତ୍ତ୍ୱେ ମଧ୍ୟ ତାକୁ ସେମାନେ ଚେତା ପଶିଲେନି ତାଙ୍କର ଆଜ୍ଞା। ଦେଖନ୍ତୁ ଯୋଉ କେବିନ ଦେଇଥିଲେ ଆପଣଙ୍କର ଯାହା କହିଲେ ପ୍ରତିନିଧି ବିଶ୍ୱଜିତ ବାବୁ, ମୁଁ ଏକମତ ସମ୍ପୂର୍ଣ୍ଣ ତାଙ୍କ କଥାରେ ଆଜ୍ଞା। କେବିନ ଆପଣ ମାଗନ୍ତୁ, ମୁଁ ମାଗିଲେ ମତେ ମିଳିବନି ଆଜ୍ଞା, କିନ୍ତୁ ଇଏ କେବିନ କୋଉ ପାର୍ଟି ଆଙ୍କୁ ଆରେଞ୍ଜ ହେଇଗଲା, 2 ମିନିଟରେ କେବିନ ମିଳିଗଲା, କେବିନ ମିଳିଲା, କେବିନ ପରେ ଯୋଉ ସିକ୍ୟୁରିଟି ରହିବା କଥା ପୋଲିସ ଆଜ୍ଞା ପଳେଇଲା ବିରିୟାନୀ ଖାଇବାକୁ ଆଜ୍ଞା। ଆଜ୍ଞା ହସ ଲାଗେ, ଗୋଟା ଶୁଣ ଚିନ୍ତା କଲା ବେଳକୁ ମନ ଭିତରେ ଦୁଃଖ ଜାଗ୍ରତ ହଉଛି, ଗୋଟା କ୍ଷୋଭ ପ୍ରକାଶ ପାଉଛି ମନ ଭିତରେ।